ଏଟିଏମ୍ ଲୁଟ୍ ପାଇଁ ଚାଲିଥିଲା ଉଦ୍ୟମ, ରଙ୍ଗେ ହାତ ଧରା ପଡ଼ିଲେ ଲୁଟେରା। ଲୁଟେରାଙ୍କୁ ଧରିଲା ଏଟିଏମ୍ ମେଣ୍ଟେନାନ୍ସ ଟିମ୍। ଏଟିଏମ୍ ହ୍ୟାକ୍ କରିବା ପାଇଁ ଏଟିଏମ୍ରେ ଲାଗୁଥିଲା ଅତ୍ୟାଧୁନିକ ଯନ୍ତ୍ରାଂଶ। ଲୁଟେରାଙ୍କ ଟାର୍ଗେଟ୍ରେ ଥିଲା ପୁରୁଣା SBI ଏଟିଏମ୍। ପୋଲିସ କବ୍ଜାରେ ଦୁଇ ଓ ଅନ୍ୟ ସହଯୋଗୀ ଫେରାର। ଆଜି ସକାଳୁ ସକାଳୁ ପୁରୁଣା ଭୁବନେଶ୍ୱର ବଢ଼େଇ ବାଙ୍କ ଛକରେ ଥିବା SBI ଏଟିଏମ୍ରେ ଅପରେସନ୍ ଆରମ୍ଭ କରିଥିଲେ ଲୁଟେରା। ଦୁଇ ଜଣ ଲୁଟେରା ଏଟିଏମ୍ ଭିତରେ ଟଙ୍କା ବାହାର କରୁଥିଲେ, ଆଉ ଜଣେ ସହଯୋଗୀ କାର୍କୁ ଷ୍ଟାର୍ଟ କରି ଛିଡ଼ା ହୋଇଥିଲେ ଏଟିଏମ୍ ବାହାରେ। ଏଟିଏମ୍ରୁ ଲୁଟ୍ କରିବାକୁ ଗ୍ୟାଙ୍ଗ ଯୋଜନା କରୁଥିବା ସନ୍ଦେହରେ ଏଟିଏମ୍ ମେଣ୍ଟେନାନ୍ସ ଟିମ୍ ପିଛା କରି ସ୍ପଟରେ କାବୁ କରିଥିଲା। ପରେ ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଲୁଟେରାଙ୍କୁ ଗିରଫ କରିଛି। ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟିଏ ଏଟିଏମ୍ରେ ତାଙ୍କର ଏଟିଏମ୍ରେ ସର୍ଭେଲାନ୍ସ ଲାଗିଥାଏ। ତାଙ୍କର ହେଡ଼ ଅଫିସ୍, ତାଙ୍କର ଲୋକାଲ ଅଫିସ୍ ଏବଂ ଏଜେନ୍ସି ଯେଉଁ ତାଙ୍କର ସିକ୍ୟୁରିଟି ଇତ୍ୟାଦି ଦେଖନ୍ତି, ତାଙ୍କ ପାଖକୁ ଫୋନ୍ ଆସିଲେ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି ସେ ଏଟିଏମ୍ ମେସିନ୍ ପାଖରେ। ସେ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ମେଣ୍ଟେନାନ୍ସ ଟିମ୍ ଅଛନ୍ତି ସେଠିକି ଯାଇଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ, ପାଖପାଖରେ ଜନସାଧାରଣ ଥିଲେ ସେମାନେ ମଧ୍ୟ ସହଯୋଗ କରିଥିଲେ। ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଏବେ ଅଟକ କରିଛୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ସେମାନେ ବାହାର ରାଜ୍ୟରେ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ, ସେ ଖସି ଯାଇଛନ୍ତି। ଏଟିଏମ୍ ମେସିନ୍କୁ ଭାଙ୍ଗି ଏକ ସ୍ୱତନ୍ତ୍ର ଡିଭାଇସ୍ ଲଗାଇ ଲୁଟ୍ କରିବା ଏହି ଗ୍ୟାଙ୍ଗର ଟେକ୍ନିକ୍ ଥିଲା, ଯାହାଦ୍ୱାରା ଏଟିଏମ୍କୁ ଆସୁଥିବା ଗ୍ରାହକ ଟଙ୍କା ଉଠାଇ ପାରୁନଥିଲେ। ଗ୍ରାହକ ଯିବା ପରେ ଉକ୍ତ ଟଙ୍କାକୁ ଉଠାଇ ନେଉଥିଲେ ଲୁଟେରା। ଅନ୍ୟ ଜଣେ ସହଯୋଗୀଙ୍କୁ ଧରିବା ପାଇଁ ଦୁଇ ଜଣ ଲୁଟେରାଙ୍କୁ ଧରି ସହର ସାରା ପଇଁତରା ମାରିଥିଲା ଲିଙ୍ଗରାଜ ଥାନା ପୋଲିସ। ଲୁଟେରା ନେଇ ଆସିଥିବା କାର୍ କି ଅନ୍ୟ ଜଣେ ସହଯୋଗୀର ଏଯାଏଁ ମିଳିନି ପତା। ଏଟିଏମ୍ରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନ୍ଭିନ୍ କରିଥିବା ବେଳେ ସେପଟେ ଆଖପାଖ ଅଞ୍ଚଳରେ ଲାଗିଥିବା CCTV ଫୁଟେଜ୍କୁ ଯାଞ୍ଚ କରିଛି ପୋଲିସ। ଏମାନେ ଏଟିଏମ୍ ଗୁଡ଼ାକରେ କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଥିଲେ, କିଛି ଇଲିଗାଲ୍ ଆକ୍ଟିଭିଟି କରୁଥିଲେ, ତାଙ୍କୁ ଆମେ ଏବେ ଅଟକ ରଖିଛୁ ଏବଂ ଅଧିକ ତଦନ୍ତ ଚାଲିଛି। ନା, ଏବେ ତଦନ୍ତ ଚାଲିଛି, ବେସିକାଲି ତାଙ୍କ ସସ୍ପିସିୟସ୍ ଆକ୍ଟିଭିଟି ଏଟିଏମ୍ ପାଖରେ ଥିବାରୁ ତାଙ୍କୁ ଅଟକ ରଖାହେଇଛି, ଏବଂ ବାହାର ରାଜ୍ୟରୁ ଯେହେତୁ ଏଠିକି ଆସିଥିଲେ ତାଙ୍କୁ ଏବଂ ତାଙ୍କ ଯେଉଁ ସହଯୋଗୀ ଆଉ କିଏ ଅଛନ୍ତି ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ ତାକୁ ମଧ୍ୟ ଅନୁସନ୍ଧାନ କରୁଛୁ। କଟକ ପୁରୀ ପରେ ଲୁଟେରାଙ୍କ ନଜରରେ ଥିଲା ରାଜଧାନୀ ଭୁବନେଶ୍ୱର। ଲୁଟେରାଙ୍କ ହାଇ ପ୍ରୋଫାଇଲ୍ ଯୋଜନା ଆଗରେ ଫେଲ୍ ମାରୁଥିଲା ପୋଲିସ। ତେବେ ପୁରା ଲୁଟେରା ଗ୍ୟାଙ୍ଗ ନିକଟରେ ପୋଲିସ କେବେ ପହଞ୍ଚୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।